ସାତ ବର୍ଷ ପୁରିଗଲା, ମାତ୍ର ଆଜି ଯାଏ ସରିଲାନି ବ୍ରିଜ୍ କାମ। ଅଧା ପନ୍ତରିଆ ଭାବେ ପଡ଼ି ରହିଛି ବ୍ରିଜ୍। ଆମେ କହୁଛୁ ପୁରୀ ସଦର ବ୍ଲକ ଶିରୁଳି ମହାବୀର ନିକଟରେ ନିର୍ମାଣାଧୀନ ରତ୍ନଚିରା ସେତୁ କଥା। ସାତ ବର୍ଷ ତଳେ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଏହି ସେତୁର ଶିଳାନ୍ୟାସ କରିଥିଲେ, ମାତ୍ର ଆଜି ଯାଏ ସରିଲାନି ବ୍ରିଜ୍ କାମ। କେବଳ ତିନୋଟି ପିଲର ଉପରେ ପଡ଼ିଛି ଛାତ, ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଫାଟି ଆଁ କଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ଏହି ରତ୍ନଚିରା ନଦୀ ଉପରେ ଏକ ବିପଦପୂର୍ଣ୍ଣ ସେତୁ ରହିଛି, କିନ୍ତୁ ପୁରୁଣା ସେତୁଟି ଏବେ ଭୁଶୁଡ଼ିବା ଅବସ୍ଥାରେ ପଡ଼ି ରହିଛି, ତେଣୁ ବାଧ୍ୟ ହୋଇ ସେହି ସେତୁ ଉପରେ ଲୋକମାନେ ଯାତାୟତ କରୁଛନ୍ତି, ଏପରିକି ଓଭରଲୋଡିଂ ଗାଡ଼ି ମଧ୍ୟ ଯାତାୟତ କରୁଛି। ଆଜ୍ଞା, ଏଇଟା 16/1/2013 ମସିହାରେ ଉଦ୍ଘାଟନ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ବ୍ରିଜ୍ଟି ଆଜି ଯାଏଁ ଆଜ୍ଞା କାମ ହୋଇପାରୁନି, ଦେଖୁଛନ୍ତି ଆପଣ ବ୍ରିଜ୍ଟିକୁ ଏଭଳି ଭାବରେ ପଡ଼ିଛି, ଲୋକ ଯାତାୟତ କରିପାରୁନାହାନ୍ତି। ସତ୍ୟବାଦୀ, ବ୍ରହ୍ମଗିରି ଆଉ କୋଣାର୍କ ଏଗୁଡ଼ା ସବୁ ଲୋକମାନେ ସବୁ ଯିବା ଆସିବା ପୁରୀ, ଭୁବନେଶ୍ୱର, ଚନ୍ଦନପୁର ଏଇପଟେ ହିଁ ଯିବା ଆସିବା ପ୍ରାୟ ଲୋକ କରନ୍ତି। ଏଠି ଗୋଟେ ମୁଖ୍ୟମନ୍ତ୍ରୀ ସେତେବେଳେ ଥିବା ବିଧାୟକ ସଞ୍ଜୟ ଦାସ ବର୍ମା ଏଇଟାକୁ ଉଦ୍ଘାଟନ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ 2013ରୁ ଏ ପର୍ଯ୍ୟନ୍ତ 7 ବର୍ଷ ହୋଇଗଲା, ଏ ବ୍ରିଜ୍ ସରିପାରୁନି। ଠିକାଦାରଙ୍କୁ କହିବା ପରେ ସେ କହିଲେ ଯେ ଏ ବ୍ରିଜ୍ର ଆଉ ଗୋଟେ ସାଙ୍କ୍ସନ୍ ଅଛି, କିନ୍ତୁ ସେ ସାଙ୍କ୍ସନ୍ ସିଏ ବି ଥିବା ଟାଇମ୍ରେ କରିଛନ୍ତି। ଯାତାୟତରେ ସମସ୍ୟା ଯୋଗୁଁ 2013 ମସିହାରେ ବ୍ରିଜ୍ ପାଇଁ ଶିଳାନ୍ୟାସ କରାଯାଇଥିଲା, ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ, ମାତ୍ର ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଏବେ ଯାଏଁ ସରୁନି କାମ। ଏହି ଅଞ୍ଚଳରେ ଶିରୁଳି ମହାବୀର ମନ୍ଦିର ପରି ପର୍ଯ୍ୟଟନସ୍ଥଳୀ ରହିଛି, ଏଠାକୁ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି, ମାତ୍ର ଭଲ ରାସ୍ତାଟିଏ ନଥିବା ବେଳେ ବ୍ରିଜ୍ ଅବସ୍ଥା ଏଭଳି, ତେଣୁ ବ୍ରିଜ୍ କାମ ଶୀଘ୍ର ସାରିବାକୁ ସାଧାରଣରେ ଦାବି ହୋଇଛି। ପୁରୁଣା ବ୍ରିଜ୍ଟା କେବେ ବି ଭାଙ୍ଗିବ ବର୍ତ୍ତମାନ କି ଘୁଷୁଡ଼ି ଯିବ ବି ଆମେ କିଛି ଗ୍ୟାରେଣ୍ଟି ତା ଉପରେ ନାହିଁ। ଆଉ ବହୁତ ଲୋକ ବର୍ତ୍ତମାନ ଏଠୁ ବର୍ତ୍ତମାନ ଶିରୁଳି, କରମୁଳା ଏମିତି ସବୁ ଗାଁ ଅଛି ପଛଆଡ଼େ ବ୍ରହ୍ମଗିରି ପର୍ଯ୍ୟନ୍ତ ଲୋକ ଏ ରୁଟ୍ରେ ହିଁ ଯାଉଛନ୍ତି, ପୁରୀ, ଚନ୍ଦନପୁର, ଭୁବନେଶ୍ୱର, ଯାହା ବି ଯାହାର ଯେହେତୁ କାମ ପଡ଼ୁଛି ଯାଉଛନ୍ତି। କେବେ ସରିବ ପୋଲ କାମ, ଏହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଉଦ୍ଘାଟନ ହୋଇଥିବା ସେତୁର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଅଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକି ଅଞ୍ଚଳବାସୀ ଏକମାତ୍ର ସାହାରା ପାଲଟିଛି ଭଙ୍ଗା ଦଦରା ବ୍ରିଜ୍ ସେତୁଟିଏ। ତ କେବେ ନିର୍ମାଣ ସରିବ ଏ ବ୍ରିଜ୍ର, ତାକୁ ନେଇକି ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କାର୍ଯ୍ୟ ଏପରି ଚିତ୍ରକୁ ଦେଖି ଏବେ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଆଲୋକ ଆଶୁତୋଷ ଏବଂ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଦର୍ଗଜଡ଼ିନ୍।